ପଶ୍ଚିମବଙ୍ଗରେ ଦୁର୍ଗାପୂଜାର ରହିଛି ସ୍ୱତନ୍ତ୍ରତା, ଯେମିତିକି ବେଲୁର ମଠର ଏହି କୁମାରୀ ପୂଜା। ଏଠାରେ ମା' ଦୁର୍ଗତିନାଶିନୀଙ୍କ ପୂଜା ସହିତ କୁମାରୀଙ୍କୁ କରାଯାଇଥାଏ ପୂଜା। କୁମାରୀ ପୂଜା ଅଷ୍ଟମୀ ଦିନ ପଶ୍ଚିମବଙ୍ଗରେ ପାଳିତ ହେଉଥିବା ବେଳେ କନ୍ୟା ପୂଜା ଭାବେ ଉତ୍ତର ଭାରତରେ ନବମୀ ଦିନ ପାଳିତ ହୁଏ। ପୂର୍ବରୁ ଦେବୀଙ୍କ ପ୍ରତୀକ ସ୍ୱରୂପ 9ଟି କନ୍ୟାଙ୍କ ପୂଜା କରାଯାଉଥିଲା, ବର୍ତ୍ତମାନ ଏହି ସଂଖ୍ୟା କମିଛି। ଜଣକୁ ନେଇ ପାଳିତ ହେଉଛି କନ୍ୟା ପୂଜା। ଇଏ ବେଲୁପଠାରେ ଆମର ଏଇ ଯେଉଁ ପୂଜା ଉତ୍ସବଟି ପାଳନ ହୁଏ, ଭାରତବର୍ଷରେ ଏଇଭଳିଆ ପୂଜା ପଦ୍ଧତି କେଉଁଠାରେ ହୁଏ ନାହିଁ। ତେଣୁକରି ମୁଁ ବହୁତ ଆନନ୍ଦିତ, ଆମର ଦିଲୀପ ବାବୁ ବି ଇଏ ଚ୍ୟାନେଲରେ ଖୁବ୍ ଭଲ ମାନେ ସହଯୋଗ କରୁଛନ୍ତି, ଆଉ ଏ ପାଇଁ ବି ମୁଁ ଖୁବ୍ ଆନନ୍ଦିତ। ଆଉ ଆଶା କରୁଛି ଏଇ ପୂଜା ଏଇଭଳିଆ ପ୍ରତି ମୁଁ ବଞ୍ଚିଥିବା ଅବସ୍ଥାରେ ମୁଁ ଏ ପୂଜା ଗୁଡ଼ିକ ଭଲ ଭାବରେ ମୁଁ ଆଟେଣ୍ଡ କରିପାରିବି। 1901ରେ ସ୍ୱାମୀ ବିବେକାନନ୍ଦ ରାମକୃଷ୍ଣ ମଠ ବେଲୁରରେ ଆରମ୍ଭ ହୋଇଥିଲା ଏହି ପୂଜା। କୋଲକାତାର ବେଲୁର ମଠ ସହ ବିଶ୍ୱର ସମସ୍ତ ରାମକୃଷ୍ଣ ମିଶନରେ ଏହି କୁମାରୀ ପୂଜା ପାଳିତ ହୁଏ। କୁମାରୀ କନ୍ୟା ଚୟନ ମଧ୍ୟ ବିଭିନ୍ନ ସର୍ତ୍ତାବଳୀକୁ ନେଇ ହୋଇଥାଏ। ଏ ବର୍ଷ ବେଲୁର ମଠରେ ଅଷ୍ଟମୀ ତିଥିରେ କୁମାରୀ ପୂଜାର କୁମାରୀ କନ୍ୟା ହୋଇଥିଲେ ଆରିତ୍ରିକା ରାୟ। 5 ବର୍ଷର ଆରିତ୍ରିକାଙ୍କୁ ଉମା ରୂପରେ ପୂଜା କରାଯାଇଥିଲା। ହଁ, ବେଲୁର ମଠ ଆସିଛୁ, ଆଗରୁ ଆସିଛୁ, ଆଉ ପିଲାମାନଙ୍କୁ ସମସ୍ତଙ୍କୁ ନେଇକି ବୁଲିବା ପାଇଁ ଆସିଛୁ। ସବୁ ପିଲାମାନେ ସେଠି ଆସିଲା ପରେ ବହୁତ ଖୁସିରେ ଅଛନ୍ତି ସମସ୍ତେ, ଆଉ ସବୁ ଜାଗାଟା ଭଲ, ପରିବେଶ ବହୁତ ବଢ଼ିଆ, ଆଉ ବାକି ଆମେ ସମସ୍ତେ ଖୁସି ଅଛୁ। କୁମାରୀ ପୂଜା, କୁମାରୀ ପୂର୍ଣ୍ଣିମା ପାଇଁ ବି ହଁ ସେଇଥିପାଇଁ ଆସିଛୁ। ବେଲୁର ମଠ ବୁଲିବାକୁ ଆସିଥିଲୁ, ଭଲ ଲାଗିଲା ଦେଖି। ଆଜ୍ଞା, ନାରୀମାନଙ୍କୁ ଗୁରୁତ୍ୱ ଦେବା ଉଦ୍ଦେଶ୍ୟରେ ଆରମ୍ଭ ହୋଇଥିଲା ପୂଜା, ଯାହା ବର୍ଷ ବର୍ଷ ଧରି ଚାଲିଆସିଛି। କୋଲକାତାରୁ ଦିଲୀପ ଦାସଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ଭୁବନେଶ୍ୱର ଷ୍ଟୁଡିଓରୁ ଲାଇଭ ଅର୍ଗସ୍ ନ୍ୟୁଜ୍ ଆପଣଙ୍କ ପାଖରେ। ଆପଣ ଦେଖୁଛନ୍ତି ପ୍ରଶ୍ନକାଳ, ଶାନ୍ତି ଭୂଷଣଙ୍କ ସହ।